ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଆଗାମୀ 5 ଦିନିଆ ଗସ୍ତ ଓ ସୁଭଦ୍ରା ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ଗସ୍ତରେ। ଆଜି ଅର୍ଥାତ୍ ଅଗଷ୍ଟ 8 2025ରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓଡ଼ିଶାର 5ଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ସୋନପୁର ଗସ୍ତ କରିବେ। ଏହି 5 ଦିନିଆ ଗସ୍ତରେ ସେ କୋଟି ଅଞ୍ଚଳ ପରିଦର୍ଶନ କରିବେ ଏବଂ ସେଠାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକ୍ରମରେ ସମୀକ୍ଷା କରିବେ। ଏହା ସହିତ ସେ ସୁଭଦ୍ରା ଯୋଜନାର ପ୍ରଗତି ମଧ୍ୟ ଯାଞ୍ଚ କରିବେ। ଅଗଷ୍ଟ 9 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସରରେ ଶ୍ରୀମତୀ ପରିଡ଼ା କୋରାପୁଟରେ ଆୟୋଜିତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ ସମାରୋହରେ ଯୋଗ ଦେବେ। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ସେମାନଙ୍କୁ ସ୍ୱାବଲମ୍ବୀ କରୁଛି। ଏହି ସମାରୋହ କୋରାପୁଟବାସୀଙ୍କ ପାଇଁ ଏକ ବଡ଼ ମୁହୂର୍ତ୍ତ ହେବ। ଏହି ଗସ୍ତ ଓ ସୁଭଦ୍ରା ଯୋଜନା ଓଡ଼ିଶାର ଗ୍ରାମୀଣ ଅଞ୍ଚଳର ବିକାଶ ଓ ମହିଳା ସଶକ୍ତିକରଣକୁ ଏକ ନୂଆ ଦିଗ ଦେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।